ହରି ଓଁ ତତ୍ ସତ୍, ହରି ଓଁ ତତ୍ ସତ୍, ହରି ଓଁ ତତ୍ ସତ୍। ଆଜି ଆମେ ଦେଖିବା ଯେ ଲଗ୍ନାଧିପତି ଅନୁସାରେ ମନୁଷ୍ୟର ମୃତ୍ୟୁ ହୁଏ। ସମସ୍ତେ ମରିବେ, କିଏ ରହିବେନି। ଧନୀ ଗରିବ, ଜ୍ଞାନୀ ମାନି, କଳା ଗୋରା, ଗେଡ଼ା ଡେଙ୍ଗା, ଦଶତଲା ବିଲ୍ଡିଂ, ସବୁ ସେଇ ମାଟି ସବୁ ଯିବେ, କିଏ ରହିବେନି। ଜାତକର ହିସାବରେ ଆସୁଛି କ'ଣ ପଏଣ୍ଟ ନା ଲଗ୍ନ ଅନୁସାରେ ଯେଉଁ ମୃତ୍ୟୁ, ଯେଉଁ ଫଳଟି, ସେଠି ଆଜି ଆଲୋଚନା କରିବା। ମେଷ ଓ କନ୍ୟା ଲଗ୍ନ ଯେଉଁ ଭାଇ ଭଉଣୀମାନଙ୍କର ଥିବ ସମାଜରେ, ମେଷ ଲଗ୍ନ କନ୍ୟା ଲଗ୍ନ, ତାଙ୍କର ମୃତ୍ୟୁର ଗ୍ରହ ହେଉଛି ମଙ୍ଗଳ, ଅଷ୍ଟମାଧିପତି। ସାଧାରଣତଃ ମଲା ବେଳକୁ ଲୋକମାନେ ବହୁତ କଷ୍ଟ ଭୋଗନ୍ତି, ସମସ୍ତେ ଭୋଗନ୍ତିନି। ଯେଉଁମାନଙ୍କର ମୃତ୍ୟୁ ଜାଗାର ଗ୍ରହ ଖରାପ ଜାଗାରେ ଥିବ, ଜାତକରେ ଡାଉନ୍ ଥିବ, ସେ ଖରାପରେ ମରିବେ। ଯାହାର ସୁଖ ମୃତ୍ୟୁ ଥିବ, ସୁଖରେ ମରିବ। ବହୁତ ଲୋକ ଯାଉଛନ୍ତି, ପଡ଼ିକି ଠକିନା ମରିଯାଉଛନ୍ତି। ଏଇ ଯେଉଁ ଯୋଗ ଗୁଡ଼ା ସବୁ ଜାତକରେ ଆମେ କେମିତି ଜାଣିବା? ଗୋଟେ ଭାଇଟିର ମେଷ ଲଗ୍ନ ଏବଂ କନ୍ୟା ଲଗ୍ନ, ଇଏ ଦୁଇ ଲଗ୍ନର ମୃତ୍ୟୁର ଗ୍ରହ ବା ଅଷ୍ଟମାଧିପତି ହେଲେ କିଏ ନା ମଙ୍ଗଳ। ସିଏ ଯେତେବେଳେ ତାଙ୍କର ମୃତ୍ୟୁ ସମୟ ଆସିବ, ସେ କେଉଁ ରୋଗ ଭୋଗ କରିବେ ନା ରକ୍ତ ବିକାର, ରକ୍ତଜନିତ ରୋଗ, ରକ୍ତଚାପ, ବ୍ଲଡ଼ ପ୍ରେସର, ବଥ, ବ୍ରଣ, ଅଗ୍ନିହେତୁକ ବାଧା ବା ପୀଡ଼ା, ଦୁର୍ଘଟଣାରେ ମୃତ୍ୟୁ ହୋଇପାରେ, ଶରୀରରେ କୌଣସି ଅଙ୍ଗ କଟିକିରି ରକ୍ତସ୍ରାବ ହୋଇପାରେ, ସେ ସେଥିରେ ମୃତ୍ୟୁବରଣ କରନ୍ତି। ଯଦି ଜାତକ ଆପଣଙ୍କ ପାଖରେ ଅଛି, ଦେଖନ୍ତୁ ଯେ ଯେଉଁ ମେଷ ଲଗ୍ନ କନ୍ୟା ଲଗ୍ନର ଅଷ୍ଟମାଧିପତି ମଙ୍ଗଳ ସେ ଜାତକରେ କେଉଁଠି ଅଛି, ନିଚାରେ ଅଛି କି ଉଚ୍ଚାରେ ଅଛି, କି ନିଜ ଘରେ ଅଛି କି ମିତ୍ର ଘରେ ଅଛି କି ଶତ୍ରୁ ଘରେ। ଯଦି ଏହାକୁ ଦେଖିବେ ତାହେଲେ ଜାଣିପାରିବେ। ଦେଖିବା ପରବର୍ତ୍ତୀ ଲଗ୍ନ।